ନମସ୍କାର, ମୁଁ ସତ୍ୟଭାମା ଜେନା, ସତ୍ୟାସତ୍ୟ ନ୍ୟୁଜ୍ ଭିଜନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଲେଶ୍ୱରଠାରେ ସୁଜୁକିର ଦୁଇ ଚକିଆ ବାଇକ୍ ସୋରୁମ୍ ପ୍ରାଇମ୍ ସୁଜୁକି ନୂତନ ସୋରୁମ୍ ଉଦ୍ଘାଟିତ। ବାଲେଶ୍ୱର ରେମୁଣାଗୋଲେଇ ନିକଟ ଭୀମପୁରା ଛକଠାରେ ପ୍ରାଇମ୍ ଟାୱାର ପରିସରରେ ନୂତନ ଭାବେ ସୁଜୁକିର ଦୁଇ ଚକିଆ ଯାନର ସୋରୁମ୍ ପୂର୍ବାଞ୍ଚଳ ଜୋନାଲ ପୋଲିସ ମହାନିରୀକ୍ଷକ ଦୀପ୍ତେଶ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଅଛି। ଜିଲ୍ଲାରେ ବଢୁଥିବା ଲୋକସଂଖ୍ୟା ତଥା ଲୋକଙ୍କ ପସନ୍ଦକୁ ଆଖି ଆଗରେ ରଖି ବିଶିଷ୍ଟ ସମାଜସେବୀ ତଥା ବ୍ୟବସାୟୀ ପ୍ରକାଶ କିଶୋର ନାୟକ ଏହି କମ୍ପାନୀର ସୁଜୁକି ସୋରୁମ୍ ପ୍ରତିଷ୍ଠା କରାଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ଯେ ସୁଜୁକି ଏକ ବ୍ରାଣ୍ଡ, ଯାହା ବହୁତ ଗ୍ରୋ କରିପାରିଛି, ଅନେକ ସେବା ଯୋଗାଇ ଦେଇଆସିଛି। ଏହା ବାଲେଶ୍ୱରବାସୀ ମଧ୍ୟ ପାଆନ୍ତୁ। ଆମେ ଉତ୍ତମ ସେବା ଦେବୁ। ସର୍ଭିସଠୁ ଆରମ୍ଭ କରି ସ୍ପେୟାର ପାର୍ଟସ, ସବୁ ପ୍ରକାର ସହାୟତାର ବ୍ୟବସ୍ଥା କରାଯିବା ସହ ବର୍ତ୍ତମାନ ସୁଜୁକି ଯେଉଁ ମଡେଲ ଆସିଛି, ତାହା ଇଣ୍ଟରନ୍ୟାସନାଲ ମଡେଲ। ଯୁବକଠୁ ଆରମ୍ଭ କରି ମହିଳା, ବୃଦ୍ଧ ସମସ୍ତଙ୍କ ପାଇଁ ଏହି ବାଇକ୍ ସୁବିଧାଜନକ ମଡେଲ ଭାବରେ ପ୍ରସ୍ତୁତି ହେଇ ଆଜି ବଜାରରେ ଛିଡ଼ା ହୋଇଛି। ଏହା ନିଶ୍ଚିତ ଭାବରେ ଲୋକମାନଙ୍କୁ ସୁହାଇବ ଆଉ ଏହାର ଚାହିଦା ବଢ଼ିବା ସହ ଭଲ ବ୍ୟବସାୟ ଆଗାମୀ ଦିନରେ କରିବ ବୋଲି ଆଶା ପ୍ରକାଶ କରିଛନ୍ତି। ସେହିପରି ସୁଜୁକି କମ୍ପାନୀର ଉତ୍କର୍ଷତାପୂର୍ଣ୍ଣ ଉତ୍ପାଦ ଦୁଇ ଚକିଆ ଯାନ ନୂତନ ମଡେଲଗୁଡ଼ିକ ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ଦ୍ୱାରା ଏହାର ଚାହିଦା ବଢ଼ି ବଢ଼ି ଚାଲିଛି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, ପୂର୍ବତନ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ, ସାମାଜିକ କର୍ମୀ ଅନନ୍ତ ନାୟକ ପ୍ରମୁଖ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ସୋରୁମର ପ୍ରଥମ ଗ୍ରାହକ ସୁମନ୍ତ ନାୟକଙ୍କୁ ପ୍ରଥମ ଗାଡ଼ିର ଚାବି ପ୍ରଦାନ କରିଥିଲେ। ସୋରୁମର ମ୍ୟାନେଜର ଗୌତମ ଗିରିଙ୍କ ତତ୍ତ୍ୱାବଧାନରେ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ପରିଚାଳକ ନିର୍ଦ୍ଦେଶକ ପ୍ରକାଶ କିଶୋର ନାୟକଙ୍କ ସହ ଧର୍ମିଣୀ ନିରୁପମା ନାୟକ ଓ ପୁତ୍ର ପ୍ରୀତମ ପ୍ରଭାତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଧନ୍ୟବାଦ।